ଆଜି ତମମାନଙ୍କର ଭଲ ରେଜଲ୍ଟ ଆସିଛି। କ'ଣ ପାଠ ପଢ଼ୁଛ ତମମାନେ? ଜାହା ସବୁର କ'ଣ ମାର୍କ ଆଣିଛୁ ରେ ତୁଇ? 600ରୁ 400 ଆଣିଛୁ। ଆସ ଆସ। ପାଠ ସାଠ କିଛି ନାହିଁ। 600 380 ଆଣିଛୁ। ଫର୍ମ ଦେଖଟା ଫର୍ମ ଖାଲି ଫେସବୁକ୍ ଇନଷ୍ଟାଗ୍ରାମ ଦେଖିକି ବସିତା ଅଛି। ଟିକେ ପାଠ ପଢ଼େ, ଟିକେ ପାଠ ମନ ଯାଏ। ଯା ଯା ପଞ୍ଚଶବର ଆସ ଆସ। 600କୁ 400 450 ଆଣିଛ। ଟିକେ IAS ଅଫିସର ହବ ପରେ ତମେ ଭଲ ପାଠ ପଢ଼। ଆହୁରି ଫାଷ୍ଟ ଡିଭିଜନ ଆଣିକି ଏମିତି ହେଉଛ। ପ୍ରଚଣ୍ଡ ସବର କି ମାର୍କ ଆଣିଛ ତୁଇ? ପେଟ କାହିଁ ବଡ଼ ଲୁହା ଫୁଟେଇ ଦେବି ପଥର। ଆସେ ଆସେ ଅନଉଛି। 600 180 ଆଣିଛି। ପେଟ ଫୁଟେଇ ଦେବି। ପାଠ ପଢ଼ନି କିଛି ନାହିଁ। ପାଠ ଦେଇ ବିଦ୍ୟା ମନ ଦେ। ବିଦ୍ୟାର୍ଥୀ ମନ ଦେ। ଦେଲେ ସିନା ହବ ବିଦ୍ୟାରେ। ସାର୍, ବିଦ୍ୟାକୁ ମୁଁ କେବେଠୁ ମୋ ମନ ଦେଇ ସାରିଛି ସାର୍, ହେଲେ ବିଦ୍ୟା ମୋ ମନ କଥା ବୁଝୁନି ସାର୍। ଟିକେ କହିଦିଅନ୍ତୁ ସାର୍। ଯାଉଛି ନା ନାଇଁ ସାର୍? ଝିଅ କଥା କହୁଛି ଲଭ।